କୃଷକ ଆନ୍ଦୋଳନକୁ ବାଟବଣା କରୁଛନ୍ତି ଉଗ୍ର ବାମପନ୍ଥୀ ଆଉ ଚରମପନ୍ଥୀ। ଆନ୍ଦୋଳନକୁ ଆଳ କରି ସେମାନେ ହିଂସାକାଣ୍ଡ ପାଇଁ ଉସ୍କାଉଛନ୍ତି କୃଷକଙ୍କୁ। କୃଷକ ଆନ୍ଦୋଳନ ମାଧ୍ୟମରେ ସେମାନେ ପୂରଣ କରିବାକୁ ଚାହୁଁଛନ୍ତି ନିଜର ନ୍ୟସ୍ତ ସ୍ୱାର୍ଥ। ସରକାର ଆଲୋଚନା ପାଇଁ ସବୁ ବିକଳ୍ପ ଖୋଲା ରଖିଥିଲେ ବି ତାକୁ କରିବାକୁ ଦେଉନାହାନ୍ତି ଉଗ୍ରପନ୍ଥୀ। ଗୁଇନ୍ଦା ରିପୋର୍ଟରୁ ମିଳିଛି ଏମିତି ସାଂଘାତିକ ତଥ୍ୟ। କୃଷକ ଆନ୍ଦୋଳନକୁ ହାଇଜ୍ୟାକ୍ କରି ନେଇଛନ୍ତି ଉଗ୍ର ବାମପନ୍ଥୀ ଏବଂ ଚରମପନ୍ଥୀ ତତ୍ତ୍ୱ। ଆନ୍ଦୋଳନକୁ ଆଳ କରି ସେମାନେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ନିଜ ଗୁପ୍ତ ଏଜେଣ୍ଡା। ଏପରିକି ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଏବଂ ସରକାରୀ ସମ୍ପତ୍ତି ନଷ୍ଟ ପାଇଁ ସେମାନେ ଉସ୍କାଉଛନ୍ତି କୃଷକଙ୍କୁ। କୃଷକ ଆନ୍ଦୋଳନ ବେଳେ ଘଟିଥିବା ବିଭିନ୍ନ ଘଟଣାକୁ ଆଧାର କରି ଏ ସତ୍ୟ ସାମ୍ନାକୁ ଆଣିଛି ଗୁଇନ୍ଦା ବିଭାଗ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୁଇ ସପ୍ତାହ ହେଲା ଦିଲ୍ଲୀର ବିଭିନ୍ନ ପ୍ରବେଶ ପଥରେ ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ କୃଷକ ସଂଗଠନ। ତେବେ ଚିନ୍ତାର ବିଷୟ ହେଲା ସେହି କୃଷକମାନଙ୍କ ସହ ଛଦ୍ମ ଭାବରେ ଯୋଗ ଦେଇଛନ୍ତି କେତେକ ଉଗ୍ର ବାମପନ୍ଥୀ ଏବଂ ଚରମପନ୍ଥୀ ଗୋଷ୍ଠୀ। କୃଷକ ଆନ୍ଦୋଳନକୁ ଅସ୍ତ୍ର କରି ସେମାନେ ଚାହୁଁଛନ୍ତି ନିଜର ଦାବି ହାସଲ କରିବାକୁ। ଏହାର ବଡ଼ ପ୍ରମାଣ ଦେଖିବାକୁ ମିଳିଥିଲା ଗତ 10 ତାରିଖ ଦିନ ଦିଲ୍ଲୀର ଟିକ୍ରି ସୀମାରେ। ସେଠାରେ କୃଷକ ସମାବେଶରେ ଆନ୍ଦୋଳନକାରୀମାନେ ଦେଶ ବିରୋଧୀ ଅପରାଧରେ ଜେଲରେ ଥିବା କିଛି ଉଗ୍ର ବାମପନ୍ଥୀ ଲେଖକ, ବୁଦ୍ଧିଜୀବୀ ତଥା ଅର୍ବା ନକ୍ସଲଙ୍କ ମୁକ୍ତି ଦାବି କରି ପ୍ଲାକାର୍ଡ ପୋଷ୍ଟର ମଧ୍ୟ ପ୍ରଦର୍ଶନ କରାଯାଉଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଭୀମା କୋରେଗାଓଁ ହିଂସାକାଣ୍ଡରେ ଜଡ଼ିତ ଏଲଗାର ପରିଷଦ ଏବଂ ନାଗରିକ ସଂଶୋଧନ ଆଇନକୁ ନେଇ ହୋଇଥିବା ଦିଲ୍ଲୀ ହିଂସାକାଣ୍ଡରେ ଅଭିଯୁକ୍ତ ଜେଏନ୍ୟୁର କେତେକ ଛାତ୍ରଙ୍କୁ ମୁକ୍ତ କରିବା ସହିତ ସେମାନଙ୍କୁ ନ୍ୟାୟ ଦେବାକୁ ଦାବି କରୁଥିଲେ ଆନ୍ଦୋଳନକାରୀ। ଯେଉଁମାନଙ୍କର ମୁକ୍ତି ସେମାନେ ଦାବି କରୁଥିଲେ ସେମାନେ ଅନ୍ଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟରେ ଗିରଫ ହୋଇ ବିଚାରର ସମ୍ମୁଖୀନ ହେଉଛନ୍ତି। कि ये क्या प्रदर्शित कर पाए। किसान की मांग एमएसपी की हो सकती है, किसान की मांग एपीएमसी की हो सकती है, किसान की मांग एक्ट में प्रावधानों को लेकर हो सकती है, लेकिन ये किसान की डिमांड कहां से हो सकती है। अगर ये डिमांड और ये पोस्टरबाजी अगर वहां हो रही है तो मैं किसान यूनियन के नेताओं से कहना चाहता हूं कि इससे बचना चाहिए और ये किसान आंदोलन को बिखेरने की कार्रवाई। ଏବେ ପ୍ରଶ୍ନ ଉଠୁଛି କୃଷକ ଆନ୍ଦୋଳନ ସହିତ ଏଲଗାର ପରିଷଦ, ଉଗ୍ର ବାମପନ୍ଥୀ ଆଉ ଜେଏନ୍ୟୁ ଛାତ୍ରମାନଙ୍କର ମୁକ୍ତି ଦାବିର କ'ଣ ସମ୍ପର୍କ ରହିଛି। କେବଳ କୃଷି ଆଇନ ବ୍ୟତୀତ କୃଷକମାନେ ଅନ୍ୟ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି ବୋଲି କହୁଥିଲା ବେଳେ କେଉଁଠୁ ଆସିଲା ଏହି ପ୍ରସଙ୍ଗ। ସରକାର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ରାଜି ଥିବାବେଳେ କୃଷକ ସଂଗଠନଗୁଡ଼ିକ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଘୋଷଣା କରିଛନ୍ତି। କାହା ନିର୍ଦ୍ଦେଶରେ ନିଆଯାଉଛି ଏଭଳି ନିଷ୍ପତ୍ତି, କ'ଣ ରହିଛି ଏହା ପଛର କାରଣ? ଉଗ୍ର ବାମପନ୍ଥୀ ଆଉ ଚରମପନ୍ଥୀମାନେ ପାଟବଣା କରୁନାହାନ୍ତି ତ କୃଷକଙ୍କୁ। କୃଷକ ଆନ୍ଦୋଳନକୁ ହାଇଜ୍ୟାକ୍ କରି ସେମାନେ ନିଜ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।